ବାଜି ମାରିଲେ ଓଡ଼ିଆ ମହିଳା। ଦେଶର ପୁରୁଷ ପ୍ରଧାନ ରାଜନୀତିର ଛକା ପଞ୍ଝାରେ ସର୍ବୋଚ୍ଚ ଆସନରେ ଆସୀନ ହେଲେ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ। ଜୀବନର ଘାତ ପ୍ରତିଘାତର ସାମ୍ନା କରି ମଧ୍ୟ ଡରି ନଥିଲେ କି ଥମି ନଥିଲେ। ପିଲାମାନଙ୍କୁ ଶିକ୍ଷା ଦେଉଥିବା ଶିକ୍ଷୟିତ୍ରୀ ଯେ ଦିନେ ସାରା ଦେଶକୁ ଶିକ୍ଷା ଦେବା ପାଇଁ ସିଦ୍ଧହସ୍ତ ସାବ୍ୟସ୍ତ ହେବେ, ଏ କଥା ନା ବିଶ୍ୱାସ କରିଥିଲେ ସେ, ନା କୌଣସି ରାଜନୈତିକ ବଡ଼ପଣ୍ଡା। ତେବେ ସମସ୍ତ ଆଶା ଆଶଙ୍କାକୁ ଧୂଳିସାତ କରି ମଥାରେ ବାନ୍ଧିଛନ୍ତି ଦେଶର ସର୍ବୋଚ୍ଚ ପଦ ରାଷ୍ଟ୍ରପତିଙ୍କ ଶିରିପା। ତେବେ ଓଡ଼ିଶାର ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଏକ ସାଧାରଣ ଶିକ୍ଷୟିତ୍ରୀ ଯେ ଆଜି ଓଡ଼ିଶା ପାଇଁ ଗର୍ବ ଆଉ ଗୌରବର ବିଷୟ ପାଲଟି ଯାଇଛନ୍ତି, ଏହା କହିବା ବାହୁଲ୍ୟ ହେବ ନାହିଁ। ତେବେ ଓଡ଼ିଆ ମାଟିର ଏହି ଅଭୂତପୂର୍ବ ବିଜୟ ପାଇଁ ସାରା ରାଜ୍ୟ ତଥା ଦେଶ ତମାମ ତାଙ୍କର ଜୟଗାନରେ ଲାଗିଯାଇଛି ଏବଂ ନିଜ ଜନ୍ମମାଟି ମୟୂରଭଞ୍ଜରେ ମଧ୍ୟ ଖୁସିର ଆସର ଖେଳିଯାଇଛି। ତେବେ ଆସନ୍ତୁ ନଜର ପକାଇବା ତାଙ୍କ ରାଜନୈତିକ ଯାତ୍ରା ଉପରେ। 1997 ମୟୂରଭଞ୍ଜ ରାଇରଙ୍ଗପୁରର କାଉନସିଲର ଭାବରେ ନିର୍ବାଚିତ ହେଲେ। 2000 ମସିହାରେ ରାଇରଙ୍ଗପୁରରୁ ବିଧାୟିକା ଭାବରେ ନିର୍ବାଚିତ ହେଲେ। 2002ରେ ପରିବହନ ଓ ବାଣିଜ୍ୟ ବିଭାଗର ମନ୍ତ୍ରୀ, 2004ରେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ଦାୟିତ୍ୱ ସମ୍ଭାଳିଲେ। 2002ରୁ 9 ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି ଭାବରେ ଦାୟିତ୍ୱ ସମ୍ଭାଳିଥିଲେ। 2004ରେ ପୁଣି ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2006ରୁ 9 ପର୍ଯ୍ୟନ୍ତ ରାଜ୍ୟ ବିଜେପି ଅନୁସୂଚିତ ଜନଜାତିର ମୋର୍ଚ୍ଚାର ସଭାପତି ଭାବରେ ଦାୟିତ୍ୱ ସମ୍ଭାଳିଥିଲେ। 2010ରେ ମୟୂରଭଞ୍ଜ ବିଜେପି ସଭାପତି, 2013ରେ ତୃତୀୟ ଥର ପାଇଁ ବିଜେପି ଜିଲ୍ଲା ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। 2015ରେ ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ ନିର୍ବାଚିତ ହେଲେ। ଆଉ ପରିଶେଷରେ 2022 ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଦ୍ରୌପଦୀ ମୁର୍ମୁ ନିର୍ବାଚିତ ହୋଇ ଆଜି ବିଜୟର ପତାକା ଲହରାଇଛନ୍ତି ସାରା ଦେଶରେ। ତେବେ ଏକ ଆଦିବାସୀ ସାହସୀ ମହିଳାଙ୍କ ବିଜୟ କେବଳ ତାଙ୍କ ପାଇଁ ନୁହେଁ, ପ୍ରତ୍ୟେକ ଓଡ଼ିଆ ଜାତି ପାଇଁ ଗର୍ବ ଆଉ ଗୌରବର ବିଷୟ ପାଲଟି ଯାଇଛି। ଯିଏକି ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ଓଡ଼ିଶାର ପ୍ରଥମ ଆଦିବାସୀ ମହିଳା ଭାବରେ ରାଷ୍ଟ୍ରପତି ଆସନ ଅଳଙ୍କୃତ କରିଛନ୍ତି ଦ୍ରୌପଦୀ ମୁର୍ମୁ।